ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ କିଚେନକୁ ବହୁତ ବହୁତ ସ୍ୱାଗତ। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଜାଣିବା ପାଇଁ। ଆଜିର ରେସିପିରେ ଆମେ ବଳକା ହୋଇଥିବା ଭାତରେ ଏକ ନୂଆ ଜଳଖିଆ ବନେଇବା। ଏହି ରେସିପି ଆପଣ ବହୁତ ଶୀଘ୍ର ବନେଇ ପାରିବେ, ଖାଇବା ପାଇଁ ମଧ୍ୟ ବହୁତ ସୁଆଦିଆ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ମୁଁ ଏଠି 2 ଗିନା ଭାତ ନେଇଛି। ଭାତକୁ ପ୍ରଥମେ ଆମେ ଏମିତି ଚକୁଟି ଦେବା, ଯେମିତି ଛୁଆଙ୍କୁ ଖାଇବାକୁ ଦେଲାବେଳେ ଚକଟନ୍ତି। ତାପରେ ଆମକୁ ଆବଶ୍ୟକ ସିଝେଇକି ରଖିଥିବା ଆଳୁ। ମୁଁ ଏଠି ତିନୋଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେଇଯାଇଛି। ତାପରେ ଆଳୁକୁ ମୁଁ ହାତରେ ଭଲ ଭାବେ ଚକୁଟି ନେଇଛି। ବର୍ତ୍ତମାନ ଏଠି ଆଳୁ ଚକଟା ହେଇସାରିଛି। ଏଇ ଆଳୁ ଚକଟାକୁ ଆମେ ଏବେ ଭାତରେ ପକାଇବା। ବର୍ତ୍ତମାନ ଆମକୁ ଆବଶ୍ୟକ ଅଟା। ମୁଁ ଏଠି 3 ଚାମଚ ଅଟା ନେଇଯାଇଛି। ଯଦି ଆପଣ ଫ୍ରିଜ୍ର ଭାତ ବ୍ୟବହାର କରୁଥିବେ, ତାହେଲେ ଆଉ 1 ଚାମଚ ଅଟା ନେଇଯିବେ। ତାପରେ ପକାଇବା ଗୋଟେ ବଡ଼ ପିଆଜ, ଯାହାକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି। ଆପଣ ଚାହିଁଲେ ଏଠି କିଛି କୋରା ଗାଜର ବି ବ୍ୟବହାର କରିପାରିବେ। ଏବେ ମୁଁ ଏଠି 1 ଚାମଚ ଜିରା ନେଇଛି। ଆପଣ ଚାହିଁଲେ ଗୁଣ୍ଡ ଜିରା ବି ନେଇପାରିବେ ଓ ସ୍ୱାଦ ଅନୁସାରେ ଲୁଣ, କିଛି ମରିଚ ଗୁଣ୍ଡ ଦେଇଛି। ଆପଣମାନେ ଏଠି କିଛି ଧନିଆ ପତ୍ର ବି ପକାଇ ପାରିବେ। ଏହି ସବୁ ପକାଇ ସାରିଲା ପରେ ଏହାକୁ ଆମେ ଭଲ ଭାବେ ତଳ ଉପର କରି ମିଶାଇ ନେବା, ଯେମିତି ସବୁଗୁଡ଼ା ଆଇଟମ୍ ଭଲ ଭାବେ ମିଶିଯିବ। ଏଠି ମୁଁ ଭାତ, ଆଳୁ ଆଉ ସବୁଗୁଡ଼ାକ ଭଲ ଭାବେ ମିଶାଇ ନେଇଛି। ମୁଁ ଏଠି କିଛି ପାଣି ମିଶାଇ ନେଇଛି। ଆପଣମାନେ ପାଣି ମିଶାଇବେନି, ଖାଲି ସେମିତି ଚକୁଟି। ତାପରେ ଆମକୁ ଆବଶ୍ୟକ ଗୋଟାଏ ପ୍ଲେଟ୍। ସେଥିରେ ଆମେ କିଛି ତେଲ ନେଇ ଭଲ ଭାବେ ଚାରିପଟେ ଲଗାଇଦେବା। ତାପରେ ଆମେ ମିଶାଇକି ରଖିଥିବା ଭାତ ଆଉ ଆଳୁକୁ ପ୍ଲେଟ୍ ଉପରେ ରଖିଦେବା। ତାପରେ ଏଇ ମିଶ୍ରଣକୁ ଆମେ ହାତ ଦ୍ୱାରା ଚାରିଆଡ଼େ ଖେଳେଇ ଦେବା, ଯେମିତି ଚାରିକାନି ସମାନ ରହିବ, କେଉଁ ଗୋଟେ ମୋଟା ଆଉ ପତଳା ହେବ। ଏମିତି କରିସାରିଲା ପରେ ଆମେ ଛୁରୀରେ ଏହାକୁ ସାଇଜରେ କାଟିଦେବା। ତାପରେ ଦେଖନ୍ତୁ, ଏହାକୁ ଏମିତି ପ୍ରକାର କାଢ଼ି ନେବେ। ବର୍ତ୍ତମାନ ଆମେ ଭାଜିବା ପାଇଁ ତାୱା ନେବା। ସେଥିରେ ଗୋଟେ ବଡ଼ ଚାମଚ ତେଲ ପକାଇ ନେବା। ତେଲ ଗରମ ହେବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରି ନେବା ଆଉ ଏବେ ଭାତ ଆଉ ଆଳୁର ପିସ୍କୁ ତାୱାରେ ରଖିନେବା। ଏବେ ଆକୁ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବାକୁ ଛାଡ଼ିଦେବା। 5 ମିନିଟ୍ ହେଇସାରିଲାଣି। ଏବେ ଆକୁ ଏଇ ପ୍ରକାର ଓଲଟାଇ ନେବା। ଅନ୍ୟ ପଟ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ କୁକ୍ କରିବା। ଏଇ ରେସିପି ଏମିତି ବନେଇଲେ ତେଲ ବି କମ୍ ଲାଗେ ଆଉ ଦେଖନ୍ତୁ, ତାୱାରେ ବି ଲାଗୁନି। ଦେଖନ୍ତୁ, ସବୁଗୁଡ଼ା କେତେ ସୁନ୍ଦର ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏହାକୁ ଏବେ ମୁଁ ଅଲଗା ପ୍ଲେଟ୍କୁ କାଢ଼ି ନେବି। ଆଉ ବାକି ରହିଥିବା ଭାତର ଆଳୁ ମିଶ୍ରଣକୁ ମୁଁ ଏହିପରି ଭାବେ ଗୋଲ ଗୋଲ କରି ନେଇଛି। ଆପଣ ଚାହିଁଲେ ଏହିପରି ଭାବେ ଗୋଲ ବି କରିପାରିବେ। ଦେଖନ୍ତୁ, ସବୁଗୁଡ଼ାକ କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଇଛି। ଏହାକୁ ଖାଇଲେ ବହୁତ ସୁଆଦିଆ ଲାଗେ। ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଏମିତି ଇଜି ରେସିପି ଦେଖିବା ପାଇଁ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।